ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭ୍ଲଗ୍କୁ ସ୍ୱାଗତ। ତ ଆଜିର ଭ୍ଲଗ୍ରେ ମୋ ସହିତ କ'ଣ ହେଲା, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଥିଲା ଡୁଡୁଲର ଜନ୍ମଦିନ। ସେଥିପାଇଁ ଆମେ ସକାଳୁ ସକାଳୁ ନିତ୍ୟକର୍ମ ସାରି ବାହାରି ପଡ଼ିଥିଲୁ ମନ୍ଦିର ଯିବା ପାଇଁ। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ସାରିଥିଲୁ। ଦୁଇ ଭାଇ ଭଉଣୀ ମିଶି ମନ୍ଦିରରେ ହାତ ଧରାଧରି ହେଇ ଚାଲିଥିଲେ। ତ ଠାକୁରଙ୍କ ଦର୍ଶନ ପରେ ଆମେ ଘରକୁ ଫେରୁଥିଲୁ। ସାଙ୍ଗମାନେ, ମୁଁ ତ ଚୌକାରେ ଛକା ମାରିକା ଲୋକ। କାହିଁକି ଜାଣିଛନ୍ତି? ସକାଳୁ ସକାଳୁ ପାଗ ଟିକେ ଭଲ ଦେଖି ମୁଁ ମୋର କପଡ଼ା ଗୁଡ଼ିକ ସଫା କରିଦେଇଥିଲି। ତାପରେ ସଫା କରିସାରିଲା ପରେ ଶୁଖେଇ ଦେଇଥିଲି। ତାପରେ ସେଗୁଡ଼ିକୁ ଆଣିକି ଭାଙ୍ଗି ଭୁଙ୍ଗି ଦେଇଥିଲି। ତା ଭିତରେ ମୋ ଝିଅର ଦୁଷ୍ଟାମି ସାଙ୍ଗମାନେ ବହୁତ ବଢ଼ିଯାଇଥିଲା। ଦେଖନ୍ତୁ ସେ କିପରି ଦୁଷ୍ଟାମି କରୁଛି। ଖେଳନା ଗୁଡ଼ିକୁ ଏଣେ ତେଣେ ଫିଙ୍ଗି ଦେଇଥିଲା। ମୋତେ ସଜେଇବାରେ ବହୁତ ସମୟ ହେଇଯାଇଥିଲା। ତ ତା ଭିତରେ ଆମର ରୋଷେଇ ଭାତ ସରିଯାଇଥିଲା। ରୋଷେଇରେ ଆମର ଭାତ, ଡାଲି, ଛତୁ ତରକାରୀ, ପୋଇ ଆଳୁ ତରକାରୀ, କଲରା ଭଜା ହେଇଥିଲା। ତ ୟା ଭିତରେ ମୋ ଝିଅକୁ ଭୋକ ମଧ୍ୟ ଲାଗିଯାଇଥିଲା। ସେଥିପାଇଁ ମୁଁ ମୋ ଝିଅକୁ ଆଗେ ଖାଇବାକୁ ଦେଇ ଦେଇଥିଲି। ସାଙ୍ଗମାନେ, ଛୋଟ ଛୁଆକୁ ଖୁଆଇବା ବହୁତ କଷ୍ଟସାଧ୍ୟ ଆଜ୍ଞା। ତ ଯାହା ହଉ, ଫାଇନାଲି ମୋ ଝିଅକୁ ଖୁଆଇ ଦେଇଥିଲି। ତାପରେ ତାକୁ ଖୁଆଇକି ଶୁଆଇ ଦେଇଥିଲି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏବେ ବଢ଼ିଆ ଜିନିଷଟା ଦେଖେଇବୁ। ଏଇଟା ସନ୍ଧ୍ୟା ହେଇଯାଇଛି। ଆଜି ଥିଲା ଡୁଡୁଲର ବର୍ଥଡେ। ସେଥିପାଇଁ ଆମ ଘରେ ବହୁତ ଗ୍ରାଣ୍ଡ ସେଲିବ୍ରେସନରେ ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ବାପା, ମା, ଡୁଡୁଲ, ମୋ ଝିଅ ମିଶି କେକ୍ କାଟି Wow. ତ କେକ୍ କାଟିଲା ବେଳେ ମୁଁ, ମୋ ଯାଉଁଳି, ମୋ ଝିଅ, ଡୁଡୁଲୁ, ବାପା, ମା ସମସ୍ତେ ମିଶି ଫଟୋ ଭିଡ଼ିଓ ଉଠାଇ ଦେଇଥିଲୁ। ତାପରେ ଫଟୋ ଉଠି ସାରିଲା ପରେ ଡୁଡୁଲର ଅବସ୍ଥା ଏପରି ହେଇଯାଇଥିଲା। ସାଙ୍ଗମାନେ, ଆପଣ ଦେଖନ୍ତୁ, ସେ କେକ୍ ଗୁଡ଼ିକୁ ନିଜେ ଖାଇଥିଲା, ଲଗେଇଥିଲା। କେକ୍ଟି ବହୁତ ସୁନ୍ଦର ହେଇଥିଲା। ଯେହେତୁ ସେ ନିଜେ ଖାଇ ନିଜେ ଲଗେଇ ତାର ଅବସ୍ଥା ଏପରି କରିଥିଲା, ସାଙ୍ଗମାନେ ଦେଖନ୍ତୁ। ତାପରେ ମୋ ଝିଅ ଟିକେ ତା ବଡ଼ ଭାଇଙ୍କ ସାଙ୍ଗରେ କଥା ହେଇଥିଲା। ଯେହେତୁ ଆଜି ଡୁଡୁଲର ଜନ୍ମଦିନ ଥିଲା, ସେଥିପାଇଁ ଆମ ଘରେ ତା ପାଇଁ ଗୋଟେ ଗାଡ଼ି ଅଣା ହେଇଥିଲା। ତ ଦୁଇ ଭାଇ ଭଉଣୀ ମିଶି ସେ ଗାଡ଼ିଟିକୁ ଗ୍ରାଣ୍ଡ ସେଲିବ୍ରେସନରେ କାଢ଼ିଥିଲେ। ତ ଆପଣମାନେ ଦେଖନ୍ତୁ। ତ ତା ଭିତରେ ମୁଁ ବି ଟିକେ ତା ପାଖକୁ ଚାଲି ଯାଇଥିଲି। ଯେହେତୁ ଗାଡ଼ିଟି ବହୁତ ସୁନ୍ଦର ଦେଖାଯାଉଥିଲା, ତ ମୁଁ ମଧ୍ୟ ଗାଡ଼ିରେ ସେମାନଙ୍କୁ ଟିକେ ଚଲେଇ ଦେଇଥିଲି ଆଉ ଫଟୋ ଭିଡ଼ିଓ କ୍ୟାପଚର୍ କରିନେଇଥିଲି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭ୍ଲଗ୍, ଅର୍ଥାତ୍ ଆଜିର ବ୍ଲଗିଂ ଭିଡ଼ିଓ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ଟିକେ କରିଦେବେ, କମେଣ୍ଟରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବିଦାୟ ନେଉଛି। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।